ଆଜି ମୁଁ ଆପଣମାନଙ୍କ ପାଇଁ ଗରମ ଦିନରେ ପେଟ ସହିତ ମନ ଓ ଆତ୍ମାକୁ ଶାନ୍ତି ରଖିବା ପାଇଁ ଏମିତି ଥଣ୍ଡା ଥଣ୍ଡା ଗୋଟେ ମିକ୍ସ ଛତୁଆ ପଣାର ରେସିପି ନେଇକି ଆସିଛି, ଯାହାକି ଆପଣଙ୍କ ମନକୁ ଶାନ୍ତି ରଖିଥାଏ, ତା ସହିତ ପେଟକୁ ମଧ୍ୟ ଥଣ୍ଡା ରଖିଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏଠି ମୁଁ ମିକ୍ସ ଛତୁଆ ପଣା ତିଆରି କରିବା ପାଇଁ ମୁଁ ଏଠି ଦୁଇଟା ବେଲକୁ ତାର ରସକୁ ବାହାର କରିକି କିଛି ପାଣି ମିଶାଇକି ଏଠି ମୁଁ ଭଲ ଭାବରେ ରଖିନେଇଛି। ଦେଖନ୍ତୁ, ଏଠି ତା ସହିତ ମିଶାଇବା ପାଇଁ ମିକ୍ସ ଛତୁଆ ପଣାରେ କିଛି ଚେରି, ଆମ୍ବ ଆଉ ସେଓ, ଅଙ୍ଗୁର ଆଉ କିଛି କଦଳୀକୁ ମୁଁ ଏମିତି ଚୁନା ଚୁନା ଖଣ୍ଡ କରିକି କାଟିକି ରଖିନେଇଛି। ଆପଣ ଚାହିଁଲେ ମଧ୍ୟ କୌଣସି ଗ୍ରେଟରରେ ଗ୍ରେଟ୍ କରିକି ନେଇପାରିବେ। ଏଠି ମୁଁ କିନ୍ତୁ କାଟିକି ଚୁନା ଚୁନା କରିକି ନେଇଛି। ଦେଖନ୍ତୁ, ତା ସହିତ ମିଶାଇବା ପାଇଁ ମୁଁ ନେଇଯାଇଛି କିଛି ନଡ଼ିଆକୁ କୋରିକି ନେଇଛି ଆଉ ଡାଳିମ୍ବର ମଞ୍ଜିକୁ ମୁଁ ଏଠି ଛଡ଼େଇକି ନେଇଛି। ତାକୁ ମଧ୍ୟ ମୁଁ ଏଇ ବେଲ ପଣାରେ ମିଶାଇ ନେଉଛି। ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ତ ସେଥିରେ ଦେଖନ୍ତୁ, ଆହୁରି ତା'ର ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ ଏଠି କିଛି ନେଇଛି କ୍ଷୀରର ଛେନା। ଛେନା ମିଶାଇଲେ ତା'ର ଟେଷ୍ଟ ଆହୁରି ଦୁଇ ଗୁଣା ବଢ଼ିଯାଇଥାଏ। ଯେହେତୁ ଆମେ ଗୋଟେ ମିକ୍ସ ଛତୁଆ ପଣା ତିଆରି କରୁଛନ୍ତି, ସବୁ ପ୍ରକାରର ମିକ୍ସ ରହିବ ଆଉ ଭଲ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଏଠି ମୁଁ କ୍ଷୀରର ଛେନାକୁ ହାତରେ ଭଲ ଭାବରେ ଟିକେ ଚକଟିକି ତାକୁ ମିଶାଇ ନେଉଛି। ବହୁତ ହି ଟେଷ୍ଟ ଲାଗିଥାଏ, ପେଟ ବି ପୁରି ଯାଇଥାଏ ଆଉ ମନ ବି ଶାନ୍ତି ଲାଗିଥାଏ। ଏମିତି ମିକ୍ସ ଛତୁଆ ପଣା କରିକି ଆପଣ ଘରେ ନିହାତି ବନାନ୍ତୁ ଆଉ ଘରେ ପିଅନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ଏବେ ମୁଁ ଦେଇଦେଉଛି ଗୋଟେ ଚାମଚ କଳା ଲୁଣ। ଆଉ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଖଣ୍ଡେ ଆମ୍ବ କଷିଆ ଅଦା, 10-12ଟି ନେଇଛି ଗୋଲମରିଚ, ତା ସହିତ ଗୋଟେ ଗୁଜୁରାତି। ଏସବୁକୁ ମୁଁ ଭଲ ଭାବରେ ଟିକେ ଛେଚି ନେଉଛି। ଦେଖନ୍ତୁ, ଏମିତି ହେମଦସ୍ତାରେ ତାକୁ ଛେଚିକି ମୁଁ ଭଲ ଭାବରେ ଗୁଣ୍ଡ କରି ନେଇଛି। ଏବେ ସେହି ପଣାରେ ଆମେ ଏସବୁକୁ ମିଶାଇ ନେବା। ବହୁତ ହି ବଢ଼ିଆ ବାସ୍ନା ସାଙ୍ଗକୁ ତା'ର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଆଉ ମିଠା ପାଇଁ ମୁଁ ନେଇଯାଇଛି ଏଠି 50 ଗ୍ରାମର ଗୁଡ଼। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଗୁଡ଼ ହେଉ କିମ୍ବା ଚିନି ହେଉ ଆଡ଼୍ କରିବେ। ମୁଁ କିନ୍ତୁ ଅଧା ଗୁଡ଼ ଆଉ ଅଧା ଚିନିକୁ ଏଥିରେ ମିଶାଇ ନେଉଛି। ମୁଁ ଏଠି 50 ଗ୍ରାମର ଗୁଡ଼ ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ନେଇଯାଇଛି 100 ଗ୍ରାମର ଚିନି। ଯେହେତୁ ମୁଁ ତିଆରି କରୁଛି ଟିକେ ଅଧିକ କ୍ୱାଣ୍ଟିଟିର ପଣା, ଆପଣ ଯେତିକି ପରିମାଣର ତିଆରି କରୁଥିବେ ସେତିକି ପରିମାଣର ନେଇକି ଆପଣ ମିଠା ଯେତିକି ଟେଷ୍ଟ ଅନୁସାରେ ସେଇ ହିସାବରେ ଆଡ଼୍ କରିବେ। ଗୁଡ଼ ହେଉ କିମ୍ବା ଚିନି ହେଉ, ତାକୁ ମିଶାଇ ନେବେ, ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଯେପରିକି ଗୁଡ଼ ଆଉ ଚିନି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ଗୁଡ଼ କିଛି ଭଲ ଭାବରେ ମିଶିନି, ତାକୁ ମିଶିବା ପାଇଁ କିଛି ସମୟ ଛାଡ଼ିଦେବା। ଆଉ ଦେଖନ୍ତୁ, ସେଥିରେ ଆହୁରି ଆପଣ ପାଣି ମଧ୍ୟ ମିଶାଇ ପାରିବେ। ଯେତିକି ପତଳା କରିବା ପାଇଁ ଚାହିଁବେ ସେତିକି କରିପାରିବେ। ଯେହେତୁ ଟିକେ ବହଳିଆ ଅଛି, ସେଥିପାଇଁ ମୁଁ ଆଉ କିଛି ପାଣି ମିଶାଇ ନେଉଛି। ଆଉ ଏବେ ସେଥିରେ ଦେଇଦେବା ଗୋଟେ ଗିନା ଛତୁଆ। ତ ଜାଣିଥିବେ, ପଣା ସଂକ୍ରାନ୍ତିରେ ଛତୁଆର ପଣା ତିଆରି ହୋଇଥାଏ। ତ ଏବେ ମୁଁ ସେଥିରେ ଗୋଟେ ଗିନା ଛତୁଆକୁ ମିଶାଇ ନେଉଛି। ଦେଖନ୍ତୁ, ଇଏ ମଧ୍ୟ ଭଲ ଭାବରେ ମିଶିଗଲାଣି। ଗୁଡ଼ ମଧ୍ୟ ଏଠି ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଲାଷ୍ଟକୁ ଆମେ ସେଥିରେ ଦେଇଦେବା କିଛି ମିଠା ବୁନ୍ଦି। ବହୁତ ହି ବଢ଼ିଆ ଫ୍ଲେଭର୍ ସାଙ୍ଗକୁ ଟେଷ୍ଟ ମଧ୍ୟ ଜବରଦସ୍ତ ହୋଇଥାଏ। ଏମିତି ପଣା ବନେଇକି ନିହାତି ଘରେ ପିଅନ୍ତୁ, ପେଟ, ଆତ୍ମା, ମନ ସବୁକୁ ଶାନ୍ତି ମିଳିବ ଏହି ଖରା ଦିନରେ। ଏବେ ପଣା ପୁରା ରେଡ଼ି ହେଇଗଲାଣି, ତାକୁ ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇକି ସେଥିରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। Thanks for watching.